ପାୱାରରେ ଥିଲେ ଏବଂ ପାୱାରରେ ନଥିଲେ ସଦାବେଳେ ଆସିକି ଗ୍ରହଣରେ ଉପସ୍ଥିତ ହୋଇଛନ୍ତି ଏବଂ ତାଙ୍କ ନାମରେ ଯେତେବେଳେ ପ୍ରଥମ ମନ୍ତ୍ରୀ ଥିଲେ ସେତେବେଳେ ଆମ ପାତ୍ରପଡ଼ା ଭଗବାନପୁର ହରିଜନ ସେବକ ସଂଘ ପାଇବାରେ ତାଙ୍କ ସ୍ୱୀକୃତି ହେବାକୁ ଯାଇ ମହୋଦୟ ଭାବେ ମାନେ ଗଭର୍ଣ୍ଣମେଣ୍ଟ ସ୍ତରରେ ସ୍ୱୀକୃତି ପାଇପାରିଛୁ। ଆଜି ସେଇ ଘର ପ୍ରତି ଯୋଉ ବିପଦ ଅଛି ତାର ପୂର୍ଣ୍ଣାଙ୍ଗ କାମ ଶେଷ କରିବା ପାଇଁ ମହୋଦୟ ମହାଶୟ ଆମର ସ୍ଥାନୀୟ ବିଧାୟକ ଆମ ସୁପଦିକର ସାଥୀ ସୁରେଶ ଭାଇ ମହୋଦୟ 2 ଲକ୍ଷ ଟଙ୍କା ଏ ସବୁକୁ ସେ ଅର୍ପଣ କରିଛନ୍ତି। ଆଉ ତା ସହିତ ଆମର ଏ ମା ଭଉଣୀମାନେ ଯୋଉ ମା ମାଗଣା ସହାୟତା ଗୋଷ୍ଠୀ କରିଛନ୍ତି ସେଥି ନିମନ୍ତେ ଏବଂ 1 ଲକ୍ଷ ଟଙ୍କା ସେମାନଙ୍କୁ ପ୍ରଦାନ କରିଛନ୍ତି। ଆଉ ଥରେ ଅନୁରୋଧ କରୁଛି ଉପସ୍ଥିତ ହୋଇ ଇଏ ସବଳ ଉନ୍ନତି ଆମ ମାନଙ୍କର ଥଇଥାନ ଆମେ କେମିତି ଆଗାମୀ ପଥରେ ଆଗେଇବୁ ମୁଁ ଅନୁରୋଧ କରି ତାଙ୍କୁ ଦଉଛି କିଛି କହିବା ପାଇଁ କରୁ ଭଗବାନ ପବିତ୍ର ମାଟିରେ ଯୋଉ ମେଳା ଚାଲିଛି ସେ ଉତ୍ସବରେ ଯୋଗ ଦେଇଥିବା ଗାୟକ ବୃନ୍ଦ ବାଳିଆ ବୃନ୍ଦ ବାଦ୍ୟକାର ବୃନ୍ଦ ପୂଜାରୀ ବୃନ୍ଦ ସ୍ନେହର ଭଉଣୀମାନେ ଭାଇମାନେ ମଉସାମାନେ ସଜ୍ଜନ ବୃନ୍ଦ ଏଇନା ଏଇ ସିଜିନରେ ସବୁ ହୋଇସାରି ମେଳା ମୁଁ ଏଇନା ଆସୁଛି ପୂଜାରୀ ହୋଇଛେ ମେଳା ଚାଲିଛି ଗୋଟିଏ ଲୋକ ସବୁ ହୋଇସାରି ମେଳାରେ ସମସ୍ତଙ୍କର ସ୍ନେହର ଆଦର ଭାତ ନାହିଁ